ନାଳରୁ ଅପରିଚିତ ଶବ ଉଦ୍ଧାର, ପୁଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ନନ୍ଦୀ ଗାଁ ଏକ ନାଳ ପାଣିରୁ ଏକ ଅପରିଚିତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ମତେ ସ୍କୁଲ ନିକଟରେ ଥିବା ଏକ ନାଳରୁ ଏକ ଅଚିହ୍ନା ଲୋକଙ୍କ ମୃତଦେହ ଭାସୁଥିବା ବେଳେ କିଛି ଲୋକ ସେହି ପାଖ ଦେଇ ଯାଉଥିବା ବେଳେ ଶବଟିକୁ ଦେଖି ସ୍ଥାନୀୟ ସରପଞ୍ଚ ବିରଞ୍ଚି ବାଣୁଆଙ୍କୁ ଜଣାଇବା ପରେ ସେ ଧର୍ମଗଡ଼ ପୁଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଧର୍ମଗଡ଼ ଥାନାର ଏକ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଏହି ଘଟଣାର ଖବର ପାଇ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ସେହି ସ୍ଥାନକୁ ପହଞ୍ଚିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଧର୍ମଗଡ଼ ପୁଲିସ ଶବଟିକୁ ଉଦ୍ଧାର କରି ସେଠାରେ ହିଁ ଶବ ବ୍ୟବଚ୍ଛେଦ କରାଇ ଦେଇଥିଲେ। ଏଯାଏଁ ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ମୃତକଙ୍କ ପାରିପାର୍ଶ୍ୱିକରୁ ସନ୍ଦେହ କରାଯାଏ ଯେ 5-6 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଧର୍ମଗଡ଼ ପୁଲିସ ଏକ କେସ୍ ରୁଜୁ କରି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।